ଥିଲା ସାଥେ 3 4 ପଛରେ ଥିଲା ବାଗ ଦେଖିଲେ ବାଟେ 4 ଚଢିଲା ବସରେ 5 ପଡ଼ିଲା ତଳେ 6 ଦୋଳି ଖେଳିଲା ହସିଥିଲା ଡାଳେ 7 ଘୁଙ୍ଗୁର ପିନ୍ଧି ନାଚିଲା 8 ଗାଇଲା ଗୀତ 9 ଚାଲିଲା ନୌକା ଧରି 10 ମାଇଲା କାତ। ହଁ ହେଇ ତ ଗଲା ଆଉ ପୁଣି କଣ ତତେ ଆସିନୁ କହୁଛୁ ଆସିଲା ତ କୁଆଡେ ଯାଇଥିଲ କହୁନ? ତମେ ଦାଣ୍ଡ ପହଁରା କଲ ତମର କେତେ ହଜାର ଲୋକ ଦେଖିଲେ 1700 1700 1500 ନା 1700 ଲୋକ ଦେଖିଲେ ତମ ଭିଡିଓ ମୁଁ ଇଆଡେ ଆସୁନ ଛିଡା ହେବ ପରବର ଭଳିଆ ଇଆଡେ ଛିଡା ପଦାରେ ହଉଛନ୍ତି। କିଏ ଦେଖିଲା ମୁଁ ଏଟାକୁ 1700 ଲୋକଙ୍କୁ ନେଇକି ଦେଖେଇଲି ଭିଡିଓଟାକୁ ଦେଖିଲେ ଟିଭିରେ ଏଟା ମୋବାଇଲରେ ଦେଖେ ମୁଁ ଛାଡିଛି ନା 1700 ଭଳିଆ 1500 ନା 1700 ଲୋକ ଗାଧେଇନ ଟୋଟାଲି ନା ଗାଧେଇନି ସକାଳୁ ବୁଲୁ କାମ କରୁଛି ଗାଈ ବାନ୍ଧିଲି କ୍ଷୀର ଦୁହିଁଲି ବାଛୁରୀ କ୍ଷୀର ଥୋଇଲି ବାଛୁରୀକି ନେଇକି ବାନ୍ଧିଲି ଗାଈକି ବାନ୍ଧିଲି ସକାଳୁ ମୋ ନାତି ନାତୁଣୀ ଯେତେ ଅଛେ ତାଙ୍କ ସାଥିରେ ଗପ କଲି। ମୁଣ୍ଡ କଟୁଛି ଦେଖାଯାଉଛି ନା ନାଇଁ ହେଲା ଆଉ କଣ ଆଉ କିଛି ନାହିଁ। ଆଉ ମୋ ବୋହୂଙ୍କ ସାଥିରେ କଳି ନଗେଇଲି ମୋ ବୋହୂ କାଲି କହିବି ନା କଣ ନାଇଁ ମୋର ଆଉ ହଉନି ଶାଗ ଆମର ରଖିଛି ଆଣିବି ମୁଁ ରଖିଲି ବା ବାବୁ ଜେନାଠୁ କିଏ ଜାଣେ ବାବୁ ଜେନା 20 ଟଙ୍କା କେତେ ଦେଲା 20 ଟଙ୍କା 10 ଟଙ୍କା।